ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି, ଓଡ଼ିଆ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରେ ତ ପରଫେକ୍ଟ ନ୍ୟୁଜ୍ ଠିକ୍ ଟାଇମ୍ରେ ହିଁ ଦେବା ପାଇଁ। ଆପଣ ଠିକ୍ ଦେଖିଛନ୍ତି କି ଥମ୍ନେଲ୍ରେ, ତ ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର୍ ଦିଆହେଇଛି, ସେଇଥିରେ ଦେଖନ୍ତୁ, ମୁଁ ଆଉଥରେ ଦେଖାଉ ସେ ମୋବାଇଲ୍ ନମ୍ବର୍ଟା, ଯେଉଁଟା ବି ଥିଲା ମୁଁ ଆଉଥରେ ଦେଖାଇବି ଲାଷ୍ଟ ବେଳକୁ, ୱେଟ୍ କରନ୍ତୁ ଟିକେ। ସେ ମୋବାଇଲ୍ ନମ୍ବର୍ଟା ଅଲରେଡ଼ି ନିର୍ଭୟା ତାଙ୍କ ମାଆ ଦେଇଛନ୍ତି, କାରଣ ସୁପ୍ରିମକୋର୍ଟର ଆଜି ଯେଉଁ ହିୟରିଙ୍ଗ ଫାଇନାଲ୍ ହିୟରିଙ୍ଗ ଥିଲା, କାହିଁକିନା ପଟିଆଲା ହାଉସ୍ କୋର୍ଟ ଦିଲ୍ଲୀ ଯେଉଁ ଅଛି, ସେ ଅଲରେଡ଼ି ରାୟ ଦେଇଥିଲା କି ତିନି ମାର୍ଚ୍ଚରେ ସକାଳେ 6 ବେଳେ ଏଇ ଯେଉଁ 4 ଦୋଷୀ ଅଛନ୍ତି ତାଙ୍କୁ ଫାଶୀ ଦିଆହେବ। ବଟ୍ କେଉଁଠି ନା କେଉଁଠି ସୁପ୍ରିମକୋର୍ଟର ଆଜି ଫାଇନାଲ୍ ଡିସିସନ୍ ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ବଟ୍ ତା ପୂର୍ବରୁ ନିର୍ଭୟା ତାଙ୍କ ମାଆ ଯେଉଁ ଅଛନ୍ତି, ସିଏ ଟୋଟାଲି ଦେଶ ଜନତାଙ୍କୁ, ପୁରା ଭାରତୀୟରେ ଯେତିକି ଅଛନ୍ତି ତାଙ୍କ ଜନତାକୁ ରିକ୍ୱେଷ୍ଟ କରିଛନ୍ତି। ଓକେ, ମିଡ଼ିଆ ଦ୍ୱାରା ଦେଖନ୍ତୁ, ଏଇ ନମ୍ବର ଆପଣ ବି ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ କି ସତ ନମ୍ବର କି ନୁହଁ। ଡେଫିନେଟଲି ଆପଣ ଯଦି ମୋତେ ପଚାରିବେ, ତ ମୁଁ ଡେଫିନେଟଲି ସେତେ ଗୋଟେ କଲ୍ କରିଛି, ମିସ୍ କଲ୍ କରିଛି ଅଲରେଡ଼ି, ଆଉ ମୋତେ ବି ମେସେଜ୍ ଆସିଛି କି ଥ୍ୟାଙ୍କସ୍ ଫର୍ ଭୋଟିଂ, ତ ଆପଣ ବି କଲେ ସେ ଆସିପାରିବ, କାହିଁକିନା ଆମେ ଭେରିଫିକେସନ୍ ପୂର୍ବରୁ ଆପଣଙ୍କୁ କେବେ ବି ନମ୍ବର ଦେବୁ ନାହିଁ। ଓକେ, ସେକେଣ୍ଡ କଥା କ'ଣ, ସେ ଯେଉଁ ସେଇଥିରେ ରିକ୍ୱେଷ୍ଟ କରିଛନ୍ତି, ଆମେ କହିପାରିବା ମିସ୍ କଲ୍ ପାଇଁ ରିକ୍ୱେଷ୍ଟ କରିଛନ୍ତି, କାରଣ ଏଇଟା ବି ଠିକ୍ କଥା, ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ କଲ୍ କଲେ ସେ ଜିନିଷକୁ ବି ରେସ୍ପଣ୍ଡ କରିବେନି। ଆପଣ ମିସ୍ କଲ୍ ମାନେ ସିଏ ଭାବିବେ ଯେ ହଁ ଆପଣ ସପୋର୍ଟ କରୁଛନ୍ତି, ସେ କଥା କହିଛନ୍ତି। ଯଦି ଆପଣ ଫାଶୀ ହେବାକୁ ସପୋର୍ଟ କରୁଛନ୍ତି, ସେଇଥିରେ ଗୋଟେ ମିସ୍ କଲ୍ କରିବେ, ପ୍ଲସ୍ ଆପଣ ଯଦି ଚାହିଁବେ ତାହେଲେ ମେସେଜ୍ ବି କରିକି ଜଣାଇବା ପାଇଁ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଜଣାଇ ପାରନ୍ତି, କାରଣ ସେ ଏଇଆ ଦେଶ ଲୋକଙ୍କ ପାଖରୁ ଜାଣିବାକୁ ଚାହୁଁଛନ୍ତି। ସେ କଥା କହିଛନ୍ତି କି ମନେକର ଆପଣଙ୍କ ଘରେ ବି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା, କାହିଁକି ଶୁଣନ୍ତୁ, ଏ କହିବା କଥାର କାରଣ ହେଲା, ତ ବହୁତ ଲୋକ ବି ଚାହୁଁଛନ୍ତି ସେ 4 ଦୋଷୀ ଭୋଗିସାରିଲେଣି ଜେଲ୍ ଦଣ୍ଡ, ତାଙ୍କୁ ଏବେ ଛାଡ଼ି ଦିଆଯାଉ। ବଟ୍ ନିର୍ଭୟା ମା' ତାଙ୍କୁ ଅଲରେଡ଼ି ପଚାରିବାକୁ ଚେଷ୍ଟା କରୁଛନ୍ତି ସେଇଭଳିଆ ଲୋକଙ୍କୁ କି ଆପଣଙ୍କ ଯଦି ଘର ଭିତରେ ଯଦି ଏମିତି କିଏ ହେଇଥାନ୍ତା ତାହେଲେ କ'ଣ ଆପଣ ଛାଡ଼ି ଦେଇପାରିଥାନ୍ତେ, ତ ସେଇ ଜିନିଷ ସେ ପଚାରିବା ପାରୁଛନ୍ତି। ଆଉ ବାକି ଯେଉଁମାନେ ତାଙ୍କ ଫର୍ରେ ଅଛନ୍ତି, ସେ ତ ଜାଣିନାହାନ୍ତି ନା କେତେ ଲୋକ ଫର୍ରେ ଅଛନ୍ତି, କେତେ ଲୋକ ଏଗେନ୍ଷ୍ଟ ଅଛନ୍ତି, ତା ମାନେ ତାଙ୍କୁ କେତେ ଚାହୁଁଛନ୍ତି ଫାଶୀ ହେବା ପାଇଁ ଆଉ କେତେ ଚାହୁଁନାହାନ୍ତି, ତେଣୁ ସେଇଥିପାଇଁ ଏ ଫୋନ୍ ନମ୍ବରଟା ଜାରି କରିଛନ୍ତି। ଦେଖନ୍ତୁ, ମୁଁ ଫୋନ୍ ନମ୍ବରଟା ଦେଖୁଛି, ଆପଣ ଚାହିଁଲେ ଲେଖିପାରନ୍ତି 7834998998, ଏଇ ନମ୍ବରଟା ସେ ଦେଇଛନ୍ତି। ଯଦି ଆପଣ ଚାହୁଁଛନ୍ତି ଫାଶୀ ହେଉ ବୋଲି ଯଦି ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ ଗୋଟେ ମିସ୍ କଲ୍ କରିପାରିବେ, ଅଥଚ୍ ଆପଣ ଗୋଟେ ମେସେଜ୍ ଦେଇପାରିବେ। ମୁଁ ଭାବୁଛି ବେଷ୍ଟ ସଲ୍ୟୁସନ୍ ଆପଣଙ୍କର ମିସ୍ କଲ୍ ହିଁ ହେଇପାରିବ। ଓକେ, କାହିଁକିନା ମିସ୍ କଲ୍ଟା ସେମାନେ କାଉଣ୍ଟ କରୁଛି, ଆପଣ ନମ୍ବରକୁ ମେସେଜ୍ ପଳାଇଆଉଛି, କାହିଁକିନା ସେ ଜି ନ୍ୟୁଜ୍ ତରଫରୁ ହିଁ ସେ ନମ୍ବରଟାକୁ ଦେଇଛନ୍ତି, କାହିଁକିନା ପର୍ସନାଲ୍ ତ ଜଣେ ଦେଇ ହେବନି ମିଡ଼ିଆ ହାଉସ୍ ନହେଲେ, ତେଣୁ ଜି ନ୍ୟୁଜ୍ ତରଫରୁ ଦେଇଛନ୍ତି, କାହିଁକିନା ଜି ନ୍ୟୁଜ୍ ତରଫରୁ ମେସେଜ୍ ଆସୁଛି, ପ୍ଲସ୍ ଆପଣ ଗୁଗୁଲରେ ବି ଏ ନମ୍ବରକୁ ମାରିକି ଦେଖିପାରିବେ ତ ତାଙ୍କ ମାଆ ଦେଇଛନ୍ତି ବୋଲି ଅଲରେଡ଼ି ମେନ୍ସନ୍ ହେଇଯାଉଛି। ଠିକ୍ ଅଛି, ଏନି ଡାଉଟ୍ ଆପଣ କିଛି ବୁଝିପାରୁନଥିବେ ଡେଫିନେଟଲି, ଠିକ୍ ଅଛି, ଆମ କମେଣ୍ଟ ବକ୍ସରେ ଲେଖି ମୁଁ ଚେଷ୍ଟା କରିବି ଡେଫିନେଟଲି ଯଥା ସମ୍ଭବ ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ରଖୁଛି, ନମସ୍କାର। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରନ୍ତୁ ଆଉ ଲାଇକ୍ ମାରିଥାନ୍ତୁ।